ଆମେ ରାଜ୍ୟ ସରକାରକୁ ଏହା କହିବାକୁ ଚାହୁଁଛୁ ଆଜ୍ଞା, ଆମ ଗାଁରେ ପୋଲ ଗୋଟେ ନିର୍ମାଣ କରାଯାଉ ଏ ନଦୀ ଉପରେ, ସେଥିପାଇଁ ଆମେ ସରକାରକୁ ଗୋଟେ ଦାବି କରୁଛୁ ଆଜ୍ଞା। ଏଇଟା ଗୋଟେ ଦିନର ଘଟଣା ବୋଲି ନାହିଁ ଆଜ୍ଞା, ସବୁଦିନରେ ବର୍ଷା ଟାଇମ୍ରେ ଏଇଟା ତ କମ୍ ଅଛି ଆଜ୍ଞା, ବର୍ଷା ଟାଇମ୍ରେ ବହୁତ ପାଣି ଆସିବ, ସେ ପରିସ୍ଥିତିରେ ବି ସେମିତି ପିଲା ଛୁଆମାନେ ସ୍କୁଲ ଯାଉଛନ୍ତି, ଆଉ ଡେଲିଭରି ମା' ବି ସେମିତି ଆମେ କଟିଆରେ ବୋଇକି ନାହିଁ ତ ବୁହା ହେଉଛି, ନାହିଁ ତ ସେମିତି ନିଆଯାଉଛି ଆଜ୍ଞା ମେଡ଼ିକାଲରେ। ଦୁର୍ଗମ ଅଞ୍ଚଳରେ ନାହିଁ ଗମନାଗମନ ବ୍ୟବସ୍ଥା, ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କ ନୀତିଦିନିଆ ବିପଦପୂର୍ଣ୍ଣ ଯାତ୍ରା। ସ୍ରୋତଭରା ନାଳ ପାର ହେଲେ ପଡ଼ିଥାଏ ସରକାରୀ ସ୍କୁଲ। ଉପାନ୍ତ ଅଞ୍ଚଳରେ ସ୍ୱପ୍ନ ପାଲଟିଛି ଗମନାଗମନ ବ୍ୟବସ୍ଥା। ସ୍କୁଲକୁ ପାଠ ପଢ଼ିବାକୁ ଯିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଦୈନିକ ପାର ହେବାକୁ ପଡ଼ୁଛି ବିପଦପୂର୍ଣ୍ଣ ନାଳ ରାସ୍ତା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ରାଇସିଂ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ 200ରୁ ଅଧିକ ପରିବାର ବସବାସ କରୁଥିବା ଏହି ଅଞ୍ଚଳକୁ ରାସ୍ତା ଖଣ୍ଡିଏ ନାହିଁ, ଫଳରେ ଏହି ଗାଁରେ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚିପାରିନାହିଁ। ଏମିତିକି ଗାଁଠୁ 2 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯିବାକୁ ହେଲେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ବିପଦପୂର୍ଣ୍ଣ ଭାବେ ନାଳ ରାସ୍ତା ପାର ହେବାକୁ ପଡ଼ୁଛି। ନା ଆଇଲେ ଗାଡ଼ି ଭର୍ତ୍ତି ହୋଇଗଲାନି, ଆମକେ ସ୍କୁଲ ଯିବା ପାଇଁ ବେଶୀ ଅସୁବିଧା, ଟେଲକା ପାଣି ଅଇଲାନି, କେମିତି ଆମେ ସ୍କୁଲରେ ଯିବୁ। ବହୁତ ଅସୁବିଧା ହେଉଛୁ ସାର୍, ନଈ ଆସିଲେ ବହୁତ ଅସୁବିଧା, ହାତ ଦ୍ୱାରା ଧରିକିନା ସ୍କୁଲ ଯାଉଛୁ, ବହୁତ ଡର ଲାଗୁଛି ଆଜ୍ଞା। ସେମିତି ଆକା ଯାଉଛୁ ଆଜ୍ଞା, ଆମକୁ ପାଠ ପଢ଼ିବାକୁ ତ ବହୁତ ମନ, ଆଉ ସ୍କୁଲ ଯିବାକୁ ତ ବାଧ୍ୟ। ସରକାର ଯା ଆମକୁ ସୁବିଧା ଦେଇଥାନ୍ତା ବୋଲେ ହେଇଥାନ୍ତା, ଆମକୁ ତ କିଛି ସୁବିଧା ବି ନାହିଁ, କାଲି ଅସୁବିଧାରେ ଆମେ ଯାଇକିନା ସ୍କୁଲରେ ଯାଉଛୁ ଆର୍ ରହୁଛୁ। ସ୍ଥାନୀୟ ଅଞ୍ଚଳର କିଛି ଅଭିଭାବକ ଛୋଟ ପିଲାଙ୍କୁ ନାଳ ଆରପାରିକୁ ଛାଡ଼ିବାକୁ ଡରୁଥିବା ବେଳେ ଅଙ୍ଗନବାଡ଼ି ଦିଦି ନାଳ ଭିତରେ ପଶି ଗାଁକୁ ଆସି ଅଣ୍ଡା ଏବଂ ଛତୁଆ ବାଣ୍ଟୁଥିବା ଦେଖିବାକୁ ମିଳିଛି। ବିପଦପୂର୍ଣ୍ଣ ଯାତ୍ରା ପାଇଁ ଗାଁ ଲୋକଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏଠାରେ ଏକ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଆମ ଗାଁରେ ବାସ୍କି ନଦୀ ବୋଲି ଗୋଟେ ଗାଁ ମୁହଁରେ ପ୍ରବାହିତ ହେଉଛି ଆଜ୍ଞା, ଯେକୌଣସି ପରିସ୍ଥିତି ହେଲେ ବି ସେ ନଦୀ ସେଇଟା ଆମକୁ କହିବାକୁ ଗଲେ ସେଇଟା ଆମକୁ ମୁଖ୍ୟ ରାସ୍ତା ଆଜ୍ଞା। ପିଲା ଛୁଆ ସ୍କୁଲ ଯିବାକୁ ହେଲେ, ଯେକୌଣସି ଗର୍ଭବତୀ ମାଆକୁ ମେଡ଼ିକାଲ ହେଉ କି ଯେକୌଣସି ପରିସ୍ଥିତିରେ ବି ସେଇଟା ଆମ ପାଇଁ ମୁଖ୍ୟ ରାସ୍ତା ଆଜ୍ଞା। ସେଥିପାଇଁ ବୋଲିକିରି ଆମକୁ ସେ ନଦୀ ଦେଇ ଆକା ବାଟ ଅଛି ଆଜ୍ଞା, ସେଥିପାଇଁ ଆମେ ସରକାର କହୁଛୁ ଯେ ନଦୀ ଉପରେ ପୋଲ ଗୋଟେ ନିର୍ମାଣ କରାଯାଉ ବୋଲି ଆମେ ବିଡ଼ିଓକୁ ଲେଖିକି ଦେଇଛୁ ଆଜ୍ଞା, ସରପଞ୍ଚକୁ ବି ଦିଆହେଇଛି, ସବୁକୁ ଦିଆହେଲା ସତ୍ତ୍ୱେ ବି ଆମକୁ ବ୍ଲକ ପ୍ରଶାସନ ଦେଖୁଛି ନା ଜିଲ୍ଲା ପ୍ରଶାସନ ଦେଖୁଛି ଆଜ୍ଞା, କିଏ ବି ଦେଖୁନାହାନ୍ତି ଆଜ୍ଞା। ମୋ ପିଲାମାନଙ୍କୁ ବୋହିକି ଆଣୁଛି, ଡ୍ରେସ୍ ବାଟୁଛି, ଯାର ଯାର ବାପା ହଉ କହୁଛନ୍ତି ଦେଖ ତୋ ପିଲାକୁ ମୁଇଁ ନେଇକି ଯାଉଛି, କାହିଁକି ନଦୀ ପାହାଡ଼ କରିକି ତମେ ଜଗିତ, ମୋ ପିଲାକୁ ଡ୍ରେସ୍ ବାଟିଲି, ଚଥା ବାଟିଲି, ପୁଣି ଆଣିକି ପହଞ୍ଚିକି ଦେବି, ରୋଡ଼ ଗୋଟେ ଦିଆଯାଉ। ଆମେ କହିବୁ କାହାକୁ କମ୍ପ୍ଲେନ୍ କଲେ ହବ, ଆମେ ବିଡ଼ିଓକୁ କହିବା, ଏମ୍ଏଲ୍କୁ କହିବା, ଏମ୍ପିକୁ କହିବା, ନା ବିଦେଶକୁ ଜଣାଇବା, ନା ଗାଁରେ ଗୋଟେ ଆମ ସରପଞ୍ଚ ଅଛି, ନା ଗାଁରେ ୱାର୍ଡ଼ ମେମ୍ବର ଅଛି, ସେମାନେ କିଛି ନିଷ୍ପତ୍ତି ନେଉନାହାନ୍ତି। ଗୋଟିଏ ପଟେ ଗାଁ ଗାଁକୁ ରାସ୍ତା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ନନ୍ଦପୁର ବ୍ଲକ ରାଇସିଂ ପଞ୍ଚାୟତର ଏହି ଦୃଶ୍ୟ ସରକାରଙ୍କ ମୁଖା ଖୋଲି ଦେଇଛି। ତେବେ ଏହି ଦୁର୍ଗମ ଅଞ୍ଚଳରେ କେବେ ସରକାରୀ ବାବୁଙ୍କ ପାଦ ପଡ଼ିବ ଏବଂ ଏହି ନାଳ ଉପରେ କେବେ ପୋଲ ନିର୍ମାଣ ହେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ନନ୍ଦପୁରରୁ ହରେଶ ଖିଲାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।